ଜୟ ଜଗନ୍ନାଥ ସାଙ୍ଗମାନେ। ଯେବେଠାରୁ ମୁଁ ବୋଉଙ୍କୁ କହିଲି, ବୋଉ ଆମେ ଭିଡ଼ିଓ କରିବା, ୟୁଟ୍ୟୁବରେ ଛାଡ଼ିବା, ତ ବୋଉ ଆମର ସବୁଦିନ କହୁଛନ୍ତି, ଲିପି ଆସୁନୁ ଭିଡ଼ିଓ କରିବା, ୟୁଟ୍ୟୁବରେ ଛାଡ଼ିବା। ହେଲେ ଆମ ପୁଅ ମାନେ ମୋ ହଜବେଣ୍ଡ ମାନେ ମୋ ସ୍ୱାମୀ, ସେ ତ ଜମା ବି ପସନ୍ଦ କରନ୍ତି। ସେ ମୋର ଓଲଟି କହୁଛନ୍ତି ଯେ ୟୁଟ୍ୟୁବ୍ କରନି, ସୋସିଆଲ ମିଡ଼ିଆ ଠାରୁ ଦୂରରେ ରୁହ। କାରଣ ତାଙ୍କ ସେ ଡିଫେନ୍ସରେ ଜବ୍ କରୁଛନ୍ତି ନା, ତ ତାଙ୍କ ଡିଫେନ୍ସ ଲାଇନ୍ରେ ଫୋନ୍ ଆଲାଉ ନାହିଁ, ଇନଷ୍ଟାଗ୍ରାମ୍ ଆଲାଉ ନାହିଁ, ହ୍ୱାଟ୍ସଅପ୍ ଆଲାଉ ନାହିଁ। ତ ଏଗୁଡ଼ା ସବୁ ଯେହେତୁ ଆଲାଉ ନାହିଁ, ତ ସେ ସେଥିପାଇଁ ମୋତେ ମନା କରୁଛନ୍ତି ଯେ ତୁମେ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରୁହ। ତ ସେ ଯାହା ବି ହଉ, ଛାଡ଼ ସେସବୁ କଥା। ତ ବୋଉ ଆଜି ବାଡ଼ିରୁ କିଛି ଶାଗ ନେଇଯାଇଥିଲେ, ପାଳଙ୍ଗ ଶାଗ, କୋଶଳା ଶାଗ, ମେଥି ଶାଗ, ଧନିଆ ପତ୍ର। ତ କାଲି ଯେହେତୁ ଏକାଦଶୀ ଥିଲା, ତ ମୁଁ କାଲି ରୁଟି ଖାଇଥିଲି। ତ ମୁଁ ଏଠି ଶାଗ ଭାଜି, ବଢ଼ି ଚୁରା ତ ଭାଜି ଏଠି ପଖାଳ ଖାଇଦେଲି। ତାପରେ ଗାଧୁଆଳ ପାଇଁ ରୋଷେଇ ହେବ। ତ ବାପା ବୋଉଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ବାପା ବୋଉଙ୍କୁ ଖାଇବାକୁ ଦେଇକି ମୁଁ ରୋଷେଇ କରିବା ପୂର୍ବରୁ ବୋଉଙ୍କର ମୋର ଏଠି ଛାତ ଉପରୁ ନେଇଯାଇଥିଲୁ କିଛି ଜାଳ ଶୁଖେଇବା ପାଇଁ। ବାପା ତାକୁ ଚଳେ ଫଟେଇ ଦେଇଥିଲେ ଜାଳ, ତ ତାକୁ ବୋଉଙ୍କର ମୋର ଛାତ ଉପରୁ ନେଇଯାଇଥିଲେ ଶୁଖେଇବା ପାଇଁ। ତ ଏଠି ଜାଳ ସବୁ ଶୁଖେଇ ସାରିଲା ପରେ ମୁଁ ଏଠି ରୋଷେଇ କରିବି। ତ ଗାଧୁଆଳ ପାଇଁ ରୋଷେଇ କରିବି। ବୋଉ ଯେଉଁ ଶାଗ ଆଣିଥିଲେ, ସେ ଶାଗ ତରକାରୀ ହେବ, କୋଶଳା ଶାଗ ତରକାରୀ, ପାଳଙ୍ଗ ଶାଗ, ଧନିଆ ପତ୍ର, ମେଥି ଶାଗ ଏସବୁ ମିଶେଇକି ଭଜା ହେବ। ତ ମୁଁ ଏଠି ଚୁଲି ଲଗାଇବା ପାଇଁ ଜାଳ ନେଇଯାଇଥିଲି। ତ ଚୁଲି ଲଗେଇ ମୁଁ ଏଠି ସବୁ ରୋଷେଇ କରିଦେଲି। ତ ରୋଷେଇ କରିସାରିଲା ପରେ ବୋଉଙ୍କୁ ଏଇଠି ଖାଇବାକୁ ଦେଇ ଦେଇଥିଲି। ତ ଏଠି ମୁଁ ରୋଷେଇ ସାରିଲା ପରେ ବୋଉଙ୍କୁ ଏଠି ଖାଇବାକୁ ବାଢ଼ିଦେଲି, ପାଳଙ୍ଗ ଶାଗ ତରକାରୀ ଆଉ ଭଜା ଆଉ କୋଶଳା ଶାଗ ତରକାରୀ, ଧଣିଆ ଚଟଣି ବି କରିଥିଲି। ତ ବୋଉ ଏଠି ବସି ଖାଉଛନ୍ତି। ବାପା ବିଲରେ ଥିଲେ, ଯେହେତୁ ମାଙ୍କଡ଼ ଆସି ବିଲରେ ଥିଲେ ପଶି ଖାଇଯାଉଥିଲେ। ବାପା ଏଠି ବିଲ ଜଗିଛନ୍ତି। ବୋଉ ଖାଇକି ଗଲେ ବାପା ଆସି ଖାଇବେ। ତ ବୋଉ ଏଠି ଖାଉଛନ୍ତି ଭାତ, ଶାଗ ତରକାରୀ, ଶାଗ ଭଜା ଆଉ ଧଣିଆ ଚଟଣି। ମୋତେ ଡାକିଲେ ଖାଇବାକୁ। ମୁଁ କହିଲି ଆପଣ ଖାଆନ୍ତୁ ବୋଉ, ବାପା ଆସନ୍ତୁ, ବାପାଙ୍କୁ ଖାଇବା ଦେଇ ମୁଁ ଖାଇବି। ଆଉ ବାପା ଆସିଲେ ବିଲରୁ, ତ ବୋଉ ଗଲେ ବିଲରୁ ଜଗିବା ପାଇଁ। ତ ବାପାଙ୍କୁ ଖାଇବା ଦେଇ ମୁଁ ଏଠି ଖାଇଦେଲି। ଖାଇସାରିଲା ପରେ ଟିକେ ଗଡ଼ପଡ଼ ହେଇପାରିଲି। ଗଡ଼ପଡ଼ ହେଇକି ଏଠି ପୁଣି ଘର ଦ୍ୱାର ଖରିକିବି। ଘର ଦ୍ୱାର ଖରିକି ସାରିଲା ପରେ ଦାଣ୍ଡ ଟିକେ ପହଁରା ମାରିଦେବି। ତ ଯେହେତୁ ଆମ କ୍ୟାମେରା ଧରିବାକୁ କେହି ବି ନାହାନ୍ତି, ଆମେ ଶାଶୁ ବୋହୂ ଦୁଇ ଜଣ, ଶ୍ୱଶୁର ତ ତାଙ୍କୁ ମୋତେ କହିବାକୁ ଭଲ ଲାଗେନି, ତ ସିଏ ବି ତ କ୍ୟାମେରା ମୋ ଧରନ୍ତିନି କେବେ। ତ ମୁଁ ବୋଉଙ୍କର ମୋର ହିଁ କ୍ୟାମେରା ଏକ୍ସଚେଞ୍ଜ କରି ଧରାଧରି ହଉ। ତାପରେ ଦାଣ୍ଡ ହେରିକା ଖରିକି ବତୀରେ ଦେଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ପଳେଇଲି ରୁଟି କରିବା ପାଇଁ। ଯେହେତୁ କାଲି ଏକାଦଶୀ ହେଇଥିଲା, କିଛି କଦଳୀ ପୂଜା ହେବା ପାଇଁ ହେଇଥିଲା। ମକର ସଂକ୍ରାନ୍ତି ଏକାଦଶୀ ଦେହରେ ପଡ଼ିଥିଲା। ତ କଦଳୀରେ ମୁଁ ଚକୁଡ଼ିଥିଲି, ଅଟା ପକାଇ ଚକୁଡ଼ିଥିଲି। ମୁଁ ତ କେବେ କରିନି, ଫାଷ୍ଟ ଟାଇମ୍ ପାଇଁ କରିବାକୁ ଟ୍ରାଏ କରୁଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, କଲେ ଜଣାପଡ଼ିବ, ଖାଇଲେ ଜଣାପଡ଼ିବ। ତ ଏଠି ମୁଁ କିଛି ରୁଟି କରିବି ଆଉ କିଛି ପରଟା କରିବି, କାରଣ ବାପାଙ୍କୁ ଯେହେତୁ ରୁଟି ଭଲ ଲାଗେନି, ପ୍ରାୟ ଟାଇମ୍ ତାଙ୍କୁ ପରଟା ଆଉ ଚିନି ପାଣି ଦେଇଦେଲେ ବି ସେ ଖାଇଦେବେ। ତ ତା ବାପାଙ୍କ ପାଇଁ କିଛି କଦଳୀ ପରଟା କରିଦେବି ଆଉ ବୋଉଙ୍କର ମୋର କିଛି କରିଦେବି, ଖାଲି ରୁଟି କରିଦେବି କଦଳୀରେ। ଆଉ ଦିନର ଡାଲମା ଥିଲା, କିଛି ଲଗେଇ ଖାଇଦେବୁ ବୋଉଙ୍କର। ବାପା ତାଙ୍କର ପରଟା ଆଉ ଚିନି ଲଗେଇ ଖାଇଦେବେ। ତ ବାପାଙ୍କର କିଛି ପରଟା କରିଦେବି। ତ ଜାଣିନି କେମିତି କ'ଣ ଟେଷ୍ଟ ହେବ, ଖାଇଲା ପରେ ହିଁ ଜଣାପଡ଼ିବ। ତ ଦଳିଲା ପରେ ତ ବହୁତ ନରମ ଲାଗୁଥିଲା, ସଫ୍ଟ ଲାଗୁଥିଲା। ତ ବନେଇ ସାରିଲା ପରେ, ସେକି ସାରିଲା ପରେ ଜଣାପଡ଼ିବ ହାର୍ଡ଼ ହେବ କି ସଫ୍ଟ ହେବ। ତ ଫାଷ୍ଟ ଟାଇମ୍ ପାଇଁ କରିଛି। ବୋଉ ତାଙ୍କର ଖାଇଦେବେ, କିଛି ନାହିଁ ଯାହା ବି ହେଲେ, କିନ୍ତୁ ବାପା ଟିକେ ଚିଡ଼ିଚିଡ଼ି ହେବେ। ଦେଖିବା, ବାପାଙ୍କୁ କରିକି ଫାଷ୍ଟ ଟାଇମ୍ ପାଇଁ ଦେଇଛି, ଦେବି, କ'ଣ କହିବେ ବାପା, କ'ଣ କହିବେ ଜଣାପଡ଼ିବ। ଆଉ ଆଉ ମୁଁ ଏଠି ରୁଟି ସେକିଦେଲି। ଆମର ବୋଉଙ୍କର ମୋର କିଛି ପଟ ରୁଟି ଆଗେ ସେକିଦେଲି। ତାପରେ ବାପାଙ୍କର ଏଠି ପରଟା କରିବି ଘିଅ ମାରି ଦେଇକି। ଯେହେତୁ ଆଜି ଏକାଦଶୀ, ଆମେ ବାପା ବୋଉ ମୁଁ ତିନି ଜଣଙ୍କ ଏକାଦଶୀ କରିଛୁ, ତ ବାପାଙ୍କର ଏଠି ଘିଅ ମାରି ପରଟା କରିଦେବି। ବାପା ପରଟା ଖାଇବା ଭଲ ପାଆନ୍ତି। ତ ଏଠି ବାପାଙ୍କର କିଛିଟା ପରଟା କରିଦେଲି। ତ ଏଠି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ମାନେ ହାତରେ ଧରିଲେ ବି ସେତିକି ସଫ୍ଟ ଲାଗୁଛି। ପୁରା ରୁଟି ଠାରୁ ପରଟାଟା ଟିକେ ବେଶୀ ସଫ୍ଟ ଲାଗୁଛି। ଯାହାକୁ ପରଟା ଭଲ ଲାଗେ, ତ ସେମିତି ପରଟା କରିକି ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ସଫ୍ଟ ହେଇଛି, ବହୁତ ହି, ବିନା ଚିନି ନ ପକାଇ ବି ଖାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ବି କରିଦେବେ।